ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ତ ବନ୍ଧୁଗଣ, ଏହି ପ୍ରୟୋଗ ଯେକୌଣସି ଝିଅ, ଯେକୌଣସି ପୁଅ ଏବଂ ଭାଉଜ, ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମୋହିତ କିମ୍ବା ବଶୀଭୂତ କରିପାରିବେ। ତ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ବନ୍ଧୁଗଣ, ଏହି କାର୍ଯ୍ୟ କରିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ନାଗଫେଣୀ ଗଛ ମାନେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ଆମ ସ୍କ୍ରିନରେ ଶୋ ହେଉଛି, ଏଇଟା ହେଉଛି ନାଗଫେଣୀ ଗଛ। ତ ବନ୍ଧୁଗଣ, ଏହି କାର୍ଯ୍ୟ କେବଳ ପୁଷ୍ୟ ନକ୍ଷତ୍ର ଦିନ ପ୍ରୟୋଗ କରିବାକୁ ପଡ଼ିବ। ଏହି ନାଗଫେଣୀ ଗଛକୁ ପୁଷ୍ୟ ନକ୍ଷତ୍ର ତା ପରଦିନ ନିମନ୍ତ୍ରଣ କରିବାକୁ ପଡ଼ିବ। ତ ବନ୍ଧୁଗଣ, ନିମନ୍ତ୍ରଣ କିପରି ଭାବରେ କରିବେ, ତାହା ମୁଁ ଆପଣଙ୍କୁ ବୁଝେଇବି। ବନ୍ଧୁଗଣ, ଏହି ନିମନ୍ତ୍ରଣ କାର୍ଯ୍ୟଟା କିପରି ଭାବରେ କରିବେ, ତାହା ଶୁଣି ନିଅନ୍ତୁ। ବନ୍ଧୁଗଣ, ଏହି ନିମନ୍ତ୍ରଣ କରିବାକୁ ଆପଣମାନଙ୍କୁ ଦରକାର ପଡ଼ିବ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଏବଂ ନୈବେଦ୍ୟ ସହିତ ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିମନ୍ତ୍ରଣ କରିସାରିଲା ପରେ ନିଜ ଘରକୁ ଏକମୁହାଁ ହୋଇକି ପଳେଇ ଆସିବାକୁ ପଡ଼ିବ। ଗୋଟିଏ କଥା ମନେ ରଖନ୍ତୁ, ଏହି ନିମନ୍ତ୍ରଣ କାର୍ଯ୍ୟ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିବାକୁ ପଡ଼ିବ ଏବଂ ସକାଳୁ ଉଠିକି, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଏହି ଗଛର କଣ୍ଟା ସାତଟି ଆଣିବାକୁ ପଡ଼ିବ। ଏହି କଣ୍ଟାକୁ ଗ୍ରାଇଣ୍ଡ କିମ୍ବା ବାଟି ଦେବେ ଏବଂ ଯେଉଁ ବଟା ହୋଇଥିବ, ସେହି ବଟା କଣ୍ଟାକୁ ହାତରେ ଧରିବେ ଏବଂ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ବନ୍ଧୁଗଣ, ଯେଉଁ ଝିଅ, ପୁଅ ଏବଂ ଭାଉଜ, ସ୍ୱାମୀ ସ୍ତ୍ରୀ ଯାହାକୁ ମଧ୍ୟ ବଶୀଭୂତ କିମ୍ବା ମୋହିତ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ଦେହରେ ଲଗାଇବାକୁ ପଡ଼ିବ। ସାରିଲା ପରେ 7 ଦିନ ମଧ୍ୟରେ ସେଇ ଝିଅ, ପୁଅ କିମ୍ବା ଭାଉଜ, ସ୍ୱାମୀ ସ୍ତ୍ରୀ ଯାହାକୁ ମଧ୍ୟ ମୋହିତ କରିବାକୁ ଚାହୁଁଛନ୍ତି, ସେ ବଶର ହୋଇଯିବ। ତ ବନ୍ଧୁଗଣ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।